ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡାଠାରେ 2 ଦିନ ଧରି ରାଉଡ଼ି ସ୍ପୋର୍ଟସ୍ କ୍ଲବ୍ ତରଫରୁ ନକ୍ଆଉଟ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବଙ୍ଗମୁଣ୍ଡା, ତୁସୁରା, ଜାମୁଟ ଓ ସିକୁଆର 8ଗୋଟି ଦଳ ଆସି ଅଂଶଗ୍ରହଣ କରି ନିଜର ଖେଳ ପ୍ରଦର୍ଶନ କରିଥିଲେ। 2 ଦିନ ଧରି ଖେଳ ଚାଲିଥିବା ବେଳେ ଫାଇନାଲରେ ବଙ୍ଗମୁଣ୍ଡାର ଦେବେନ୍ଦ୍ର ନାୟକ ଓ ପ୍ରସାଦ ଦାସ ଏବଂ ବର୍ଦ୍ଧମାନ ଜୈନ ଓ ସାଥୀ ଜିତୁ ଜୈନଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ଖେଳରେ 2-1ରେ ଦେବେନ୍ଦ୍ର ନାୟକ ସାଥୀ ପ୍ରସାଦ ଦାସ ବିଜୟୀ ହୋଇଥିଲେ। ପ୍ରଥମ ରାଉଣ୍ଡରେ 21-16 ଓ ତୃତୀୟ ରାଉଣ୍ଡରେ 21-15ରେ ବର୍ଦ୍ଧମାନ ଜୈନ ଓ ସହଯୋଗୀ ଜିତୁ ଜୈନଙ୍କୁ ପରାସ୍ତ କରି ଦେବେନ୍ଦ୍ର ଏବଂ ସାଥୀ ଟ୍ରଫି ନିଜ ନାମରେ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଅତିଥି ରୂପେ କିଶନ ଜୈନ, ଡାକ୍ତର ଧୀରେନ୍ଦ୍ର କୁମାର ବେହେରା, ଏମ୍ପି ନୋମିନି ସୁଶୀଲ ଜୈନ, ସମାଜସେବୀ ଯୁଧିଷ୍ଠିର ଭବସାଗରିଆ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।